ତ ଆଗରୁ ସାଉଥ୍ ଇଣ୍ଡିଆନ୍ ମୁଭିକୁ ବି କପି ହଉଥିଲା। ଓଡ଼ିଆ ଫିଲ୍ମ ସାଉଥ୍ ଇଣ୍ଡିଆନ୍ ମୁଭିକୁ ବି କପି କରୁଥିଲେ। କିନ୍ତୁ ସେତେବେଳେ ଆମେ ଜାଣିପାରୁନଥିଲୁ କାରଣ ଏମିତି କପି ହଉଥିଲା ଯୋଉ କପି ପୁରା ରିଅଲ୍ ଭଳିଆ ଲାଗୁଥିଲା। ଯେମିତିକି ମିହିରଦାସ, ସିଦ୍ଧାର୍ଥ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଯୋଉଟାକି ଶ୍ରୀରାମ ପଣ୍ଡା, ମୁନ୍ନା ଖାନ ଭଳିଆ ଏମିତି ତନ୍ଦ୍ରା ରାୟ, ଆମର ମହେଶ ଅପରାଜିତା ମହାନ୍ତି ଏମାନେ ବହୁତ ଏମିତି ଆକ୍ଟିଂ କରୁଥିଲେ ଯୋଉମାନଙ୍କୁ ଆମେ କେବେ ଫିଲ୍ କରୁନଥିଲୁ ଯେ ଫିଲ୍ମଟା କପି ହେଇଛି, ପୁରା ମାଷ୍ଟର କପି କହିବାକୁ ଗଲେ ଚଳେ। କିନ୍ତୁ ଏବେ ଫିଲ୍ମ ଯୋଉ କପି ହଉଛି ପୁରା ଫିଲ୍ମ ତ ନାହିଁ ଇଣ୍ଡିଆ ଜଗତରେ, କିନ୍ତୁ ଏମିତି ଫିଲ୍ମ ହଉଛି ଯୋଉ ଫିଲ୍ମ ମାନେ ଲାଷ୍ଟ ଟାଇମ୍ ଆପଣ ଚିନ୍ତା କରନ୍ତୁ କେତେବେଳେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ନିହାତି ଆଗ ବର୍ଷ ଯୋଉଟା ବୋଉ ଗୋଟେ ଭୂତ ଥିଲା, ନହେଲେ ଆମର ଅନୁଭବଙ୍କର ଥିଲା ଯୋଉଟାକି ଚାରିଧାମ, ଯୋଉ ଆଉ ଗୋଟେ ଅନନ୍ତା ଫିଲ୍ମ ଥିଲା। ତ କହିବାକୁ ଗଲେ ହାଣ୍ଡିଫୁ ଅନନ୍ତା ଥିଲା, ସେ ଖାଲି ଅନନ୍ତା କୁହାଯାଇଥିଲା, ନହେଲେ ଚ୍ୟାଲେଞ୍ଜ ଫିଲ୍ମ ଥିଲା, ଏଇ ଫିଲ୍ମ ଥିଲା। ନହେଲେ କୋଉ ଦିନ ଆପଣ ଫିଲ୍ମ ଦେଖିବାକୁ ଯାଇଲେ ଆପଣ କେବଳ କମେଣ୍ଟ କରିବେ। ଏମିତି ବହୁତ ଫିଲ୍ମ ଅଛି ଯୋଉ ଫିଲ୍ମ ଆପଣ କେବେ ନା ଶୁଣି ବି ନଥିବେ। ଆପଣ ଜାଣନ୍ତି 1969 ମସିହାରେ ଗୋଟେ ଫିଲ୍ମ ରିଲିଜ ହେଲା ଯାହା ନାଁ ଥିଲା ସୀତା ବିବାହ, ପ୍ରଶାନ୍ତ ନନ୍ଦଙ୍କର ବୋଧେ ଫିଲ୍ମ ଥିଲା। ତ ସେଇଭଳିଆ 1960 ମସିହାରେ ଗୋଟେ ଫିଲ୍ମ ରିଲିଜ ହେଲା ଯାହା ନାଁ ହେଲା ଶ୍ରୀ ଲୋକନାଥ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା। 1975 ମସିହାରେ ଗୋଟେ ଫିଲ୍ମ ଥିଲା ଯାହା ନାଁ ଥିଲା ମମତା। ଆଉ ଗୋଟେ 1984 ମସିହାରେ ପ୍ରାୟ ଲୋକ ଦେଖିଥିଲେ ସେଇଟା ଗୋଟେ ଫିଲ୍ମ ଯାହା ନାଁ ଥିଲା ଡୋରା। ଉତ୍ତମ ମହାନ୍ତି ଆକ୍ଟିଂ କରିଥିଲେ ସେ ଫିଲ୍ମରେ। ଆଉ 1983 ରେ ଗୋଟେ ଫିଲ୍ମ ଥିଲା ଯାହା ନାଁ ଥିଲା ଝିଅଟି ସୀତାପରି, ଯୋଉଥିରେ କି ଆପଣ ବୋଧେ ସେଥିରେ ଯୋଉମାନେ ଆକ୍ଟିଂ କରିଥିଲେ ଏବେକା ଲୋକମାନେ ସେମାନେ ଜାଣି ବି ନଥିବେ ତାଙ୍କୁ। 1985 ମସିହାରେ ଗୋଟେ ଫିଲ୍ମ ଥିଲା ଯାହା ନାଁ ଥିଲା କସ୍ତୁରୀ। ତ ଏଇଥିପାଇଁ 6ଟା ଫିଲ୍ମ ମୁଁ କହିଲି, ଏ 6ଟା ଫିଲ୍ମ ବହୁତ ପୁରୁଣା ଥିଲା। ଆଉ ସେମିତି ସେଇଭଳିଆ ଲେଖା ବି ହେଇଥିଲା। ତ ଆପଣ କଣ ଶୁଣିଥିଲେ ଏଇ ଫିଲ୍ମ ବିଷୟରେ ତଳେ ନିହାତି କମେଣ୍ଟ କରିବେ। ଆଉ ଆପଣ ଲାଷ୍ଟ ଥର ପାଇଁ ଓଡ଼ିଆ ଓଲ୍ଡ ଫିଲ୍ମ କେବେ ଦେଖିଥିଲେ, ଫିଲ୍ମର ନାଁ କଣ ଥିଲା ତଳେ ନିହାତି କମେଣ୍ଟ କରିବେ।